Friends, good morning. ଦେଖନ୍ତୁ, ଏଠି ଟିକେ ଷ୍ଟାଇଲ୍ ମାରିକି ରେଡ଼ି ହେଇକି ବାହାରି ଗଲି କେନ୍ଦୁଝର। କେନ୍ଦୁଝର କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଗଲା ବାଟରେ ଟିକେ ଷ୍ଟାଇଲ୍ ମାରି ମାରି ଯାଉଥିଲି, ତ ଦେଖୁଥିବେ କେତେ ସୁନ୍ଦର ଭ୍ୟୁ। ଏ ଭ୍ୟୁକୁ ଦେଖିକି ମୁଁ ଆଉ ରହିପାରିଲିନି, ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ତାପରେ ଟିକେ ତେଲ ପକାଇଲୁ, ତେଲ ପକାଇକି ଚାଲିଲୁ କେନ୍ଦୁଝର। କେନ୍ଦୁଝର ଗଲା ବାଟରେ ଦେଖନ୍ତୁ କେତେ ସୁନ୍ଦର ହେଇଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲେ ଫୁଲେ ଧରା ଆଜି ହସୁଛି, ହସି ଖେଳି କହୁଛି ଯେ ମା ମୋର ଆସ। ଏବେ ଟିକେ କବି ମୋଡ଼ରୁ ବାହାରିକି ଏବେ ଟିକେ ମାର୍କେଟିଂ ଆଡ଼ିକି ଯିବା। ତ ଦେଖନ୍ତୁ, ଆସିକି ମୁଁ ପହଞ୍ଚିଗଲି କେନ୍ଦୁଝରରେ। କେନ୍ଦୁଝରରେ ପହଞ୍ଚିକି ଦେଖନ୍ତୁ, କିଚେନ୍ରେ କିଛି ସାମାନ ତ ଦରକାର ଥିଲା, ତ ସେସବୁ ଜିନିଷ ଟିକେ କିଣାକୁଣି କରିବା ପାଇଁ ଆସିଥିଲୁ। ଆଉ ଫାଇନାଲି କିଣାକୁଣି ସରିଗଲା। ପୁଅ ମାଢ଼ିଆ ଧରିକି ଗୋଟେ ବୁଲୁଛି। ଯେହେତୁ ପୂଜା ବଜାର, ତ କିଏ କାଳେ ଭୋଗ ଦେଇଦେବ, ସେଥିପାଇଁ ଏଡ଼େ ବଡ଼ ମାଢ଼ିଆଟି ଧରିକି ପୁରା କେଉଁଝର ମାର୍କେଟଟା ସାରା Oh my ବୁଲିଲା। ବୁଲୁ God. ବୁଲୁ ଆସିକି ପହଞ୍ଚିଗଲୁ ମାଆଙ୍କୁ ଦର୍ଶନ ପାଇଁ। ଆଉ ଏଠି ନବକୋଟି ଦର୍ଶନ ହେଉଥିଲା। ସେ ବଢ଼ିଆ ସେ ନବକୋଟି ଦର୍ଶନ ହେଲା ଆଉ ଆମେ କରିକି ଆସିଲୁ। ଆଉ ପୁଅ ଟିକେ ଚାଟ୍ ଖାଇଲା। ଚାଟ୍ ଖାଇସାରିଲା ପରେ ମିଷ୍ଟର ଆଣି ମୋତେ ଛାଡ଼ିଦେଲେ ପାର୍ଲରରେ। ତ ଛାଡ଼ି ଦେଇକି ସେ ପଳେଇଲେ। ତେବେ ଆସିକି ମୁଁ ପହଞ୍ଚିଗଲି। ତ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ତ ଡୋର୍ ଖୋଲି ଦେଇଛନ୍ତି, ତ ମୁଁ ଯାଇକି ଭିତର ଟିକେ ୱେଟ୍ କଲି। ତାପରେ ମ୍ୟାଡ଼ାମ୍ ମୋର କାରୁକାର୍ଯ୍ୟ ଆରମ୍ଭ କରିଦେଇଥିଲେ ଆଉ ଢେର ସାରା କଥା ହେଲୁ। ଗପସପ ହେଇକି ସବୁ କାମ ସାରିକି ମୁଁ ପୁଣି ରିଟର୍ନ କରିଥିଲି। ଆସିଲା ବେଳକୁ ମିଷ୍ଟର ଫୋନ୍ କଲେ କି ମୁଁ ଏଇ ଜାଗାରେ ଅଛି, ତୁମେ ଆସିକି ପହଞ୍ଚ। ମୁଁ ସେଥିପାଇଁ ମା ପୁଅ ଦୁଇ ଜଣ ସାରା କଥା ହେଇକି ଆମେ ଚାଲିଲୁ। ଆଉ ମ୍ୟାଡ଼ାମ୍ ଏତେ ସୁନ୍ଦର ଆଇବ୍ରୋ ସେପ୍ କରନ୍ତି, ଆଉ ଆପଣ ବିଲିଭ୍ ବି କରିପାରିବେନି। ଆଇବ୍ରୋ ଦେଖିକି ଜାଣିପାରୁଥିବେ, ବହୁତ ସୁନ୍ଦର କରନ୍ତି। ଆଉ ତାଙ୍କର ଫେସ୍ର କାମ ହେଲା, ଆଇବ୍ରୋ ହେଲା, ହେୟାର୍ ହେଲା, ବହୁତ ବଢ଼ିଆ ସେ କାମ କରନ୍ତି। ଆପଣମାନେ ବି ଆସିକି ଥରେ କେଉଁଝରରେ ଏଇ ଜାଗାରେ କରନ୍ତୁ। ତ ଆସିକି ଦେଖିଲା ବେଳକୁ ମିଷ୍ଟର ଏଠି ବସିଛନ୍ତି। ଆଉ ତାପରେ ଏଠି କହୁଛନ୍ତି କି ଯେହେତୁ ସୋମବାର, ତ କହିଲେ କି ତମେ ଦୁଇ ଜଣ ସାରା ଖାଇଦିଅ ଆଇସ୍କ୍ରିମ୍ ଆଉ ସେକ୍। ତ ଆମେ ଏମିତି ସେ କିଛି ଖାଇଲୁ ଆଇସ୍କ୍ରିମ୍ ସେକ୍। ମୁଁ ଟିକେ ଖାଇଦେଲି। ଖାଇ ଦେଇକି ଟିକେ ସେଠି ମଜାମସ୍ତି କଲୁ। କରିକି ତାପରେ ଆମେ ବାହାରି ଆସିଲୁ ଘରକୁ। ତ ଘରକୁ ଆସିଲା ବାଟରେ ଦେଖନ୍ତୁ, କଲୋନୀ କେତେ ସୁନ୍ଦର ଭାବରେ ସଜା ହେଇଛି ଲାଇଟିଂ ଦେଇକି। ମା ଆସିଛନ୍ତି ତ ବହୁତ ସୁନ୍ଦର ଭାବରେ ସବୁଆଡ଼େ ସଜା ହେଇଛି ଆଉ ଅବଭିୟସଲି କଲୋନୀ ତ ସଜା ହେବ। ଆଉ ତାପରେ ଆମେ ଏଣ୍ଟ୍ରି କଲୁ କଲୋନୀ ଭିତରକୁ। ଭିତରକୁ ଗଲା ପରେ ଦେଖନ୍ତୁ, ଆସିକି ଫାଇନାଲି ଘର ପାଖରେ ପହଞ୍ଚି ଗଲୁ। ପହଞ୍ଚି ସାରିଲା ପରେ ସବୁ ଜିନିଷପତ୍ର ରଖିଲୁ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିହାତି like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।